ବିଭକ୍ତି ଗୁଡ଼ିକର ଚିହ୍ନ। ବିଭକ୍ତି ଏକବଚନ ବହୁବଚନ। ପ୍ରଥମା ଦ୍ୱିତୀୟା ତୃତୀୟା ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ସପ୍ତମୀ। ପ୍ରଥମେ ପ୍ରଥମା। ଟିଟାଏ ଏମାନେ ମାନ ଗୁଡ଼ିଏ ଗୁଡ଼ିକ ଗୁଡ଼ାକ। ଦ୍ୱିତୀୟା କୁଙ୍କୁ ଟିକୁ ଟାକୁ କୁଙ୍କୁ ଗୁଡ଼ିକୁ ଗୁଡ଼ାକୁ। ତୃତୀୟାରେ ରେ ଦ୍ୱାରା ଦେଇ ଦେଇ ମାନଙ୍କରେ ମାନଙ୍କ ଦ୍ୱାରା ମାନଙ୍କ ଦେଇ। ଚତୁର୍ଥୀ କୁଙ୍କୁ ଟିକୁ ଟାକୁ କୁଙ୍କୁ ଗୁଡ଼ିକୁ ଗୁଡ଼ାକୁ। ପଞ୍ଚମୀ ରୁ ଠାରୁ ଠୁ ଟିରୁ ଟାରୁ ମୁଁ ହୁଁ ମାନଙ୍କରୁ ଗୁଡ଼ିକରୁ ମାନଙ୍କଠୁ ଗୁଡ଼ିକଠୁ ଗୁଡ଼ାକଠୁ। ଷଷ୍ଠୀ ରଙ୍କର ଟିର ଟାର ଙ୍କର ମାନଙ୍କର ଗୁଡ଼ିକର। ସପ୍ତମୀ ଏରେ ଟାରେ ଟିରେ ମାନଙ୍କରେ ମାନଙ୍କଠାରେ ଗୁଡ଼ିକରେ।